ଆସନ୍ତୁ କଳ୍ପନା କରିବା ସେହି ଦୃଶ୍ୟକୁ। କୁରୁକ୍ଷେତ୍ରର ବିଶାଳ ଯୁଦ୍ଧକ୍ଷେତ୍ର, ଦୁଇପଟେ ସେନା ସଜେଇ ହୋଇ ରହିଛନ୍ତି। ଆଉ ସେତିକି ବେଳେ ରାଜକୁମାର ଦୁର୍ଯ୍ୟୋଧନ ମନ ଭିତରେ କୋଉଠି ନା କୋଉଠି ଟିକେ ଡର ନେଇ ନିଜ ଗୁରୁଙ୍କ ପାଖକୁ ଯାଉଛନ୍ତି। ଆଜି ଆମେ ଗୀତାର ଗୋଟିଏ ଶ୍ଲୋକ ଭିତରକୁ ଯିବା ଆଉ ଦେଖିବା କେମିତି ଜଣେ ନେତାଙ୍କ କେଇ ପଦ କଥା ତାଙ୍କ ଭିତର ସବୁଠୁ ବଡ଼ ଭୟକୁ ସାମ୍ନାକୁ ନେଇ ଆସେ। ଶ୍ଲୋକଟି ହେଉଛି, "ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା।" ଶୁଣିବାକୁ ତ ଏହା କେବଳ କିଛି ଶବ୍ଦ ପରି ଲାଗୁଛି, ନୁହେଁ କି? କିନ୍ତୁ ଜାଣିଛନ୍ତି, ଏଇ କେଇଟା ଶବ୍ଦ ଭିତରେ ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନଙ୍କର ପୂରା ମନର ଚିତ୍ର ଲୁଚି ରହିଛି। ଆସନ୍ତୁ, ଏହାକୁ ଟିକେ ଖୋଲି ଦେଖିବା। ତେବେ ଏଇ ଯେଉଁ ନାଁ ସବୁ ଆମେ ଶୁଣିଲେ, ସେଗୁଡ଼ାକ କ'ଣ ଖାଲି ଗୋଟେ ଲିଷ୍ଟ? ବିଲକୁଲ ନୁହେଁ। ଏହା ହେଉଛି ଜଣେ ନେତାର ବିଶ୍ଳେଷଣ, ଯିଏ ନିଜ ଶତ୍ରୁ ପକ୍ଷର ଶକ୍ତିକୁ ମାପୁଛନ୍ତି। ଆଉ ଦୁର୍ଯ୍ୟୋଧନ ଏ କଥା କାହାକୁ କହୁଛନ୍ତି? ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ। ପାଣ୍ଡବ ସେନାରେ କିଏ କିଏ ମୁଖ୍ୟ ଯୋଦ୍ଧା ଅଛନ୍ତି, ତାହାରି ହିସାବ ଦେଉଛନ୍ତି। ତେବେ ଦୁର୍ଯ୍ୟୋଧନଙ୍କ ଚିନ୍ତାର କାରଣ ପ୍ରକୃତରେ କିଏ? ସେ ପାଣ୍ଡବ ପକ୍ଷର ଏମିତି କିଛି ଯୋଦ୍ଧାଙ୍କ ନାଁ ନେଉଛନ୍ତି, ଯେଉଁମାନଙ୍କର ଶକ୍ତି ତାଙ୍କ ମନରେ ସତରେ ଭୟ ସୃଷ୍ଟି କରୁଛି। ଲିଷ୍ଟର ପ୍ରଥମ ନାଁ ହେଉଛି ଯୁଧାମନ୍ୟୁ। ତାଙ୍କୁ କୁହାଯାଇଛି ବିକ୍ରାନ୍ତ। ଏହାର ଅର୍ଥ ହେଉଛି ଅତ୍ୟନ୍ତ ସାହସୀ, ମାନେ ଭାରି ପରାକ୍ରମୀ। ତାପରେ ଆସୁଛନ୍ତି ଉତ୍ତମୌଜା। ତାଙ୍କ ପାଇଁ ଶବ୍ଦ ବ୍ୟବହାର ହୋଇଛି ବୀର୍ଯ୍ୟବାନ, ଯାହାର ଅର୍ଥ ଅତ୍ୟନ୍ତ ବଳଶାଳୀ। ତେଣୁ ଦୁର୍ଯ୍ୟୋଧନ ଜାଣିଛନ୍ତି ଯେ ଏ ଦୁଇ ଜଣ ଯୋଦ୍ଧା କିଛି କମ୍ ନୁହନ୍ତି। ଏହାପରେ ଯେଉଁ ନାଁଟି ଆସୁଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସୌଭଦ୍ର, ଅର୍ଥାତ୍ ସୁଭଦ୍ରାଙ୍କ ପୁଅ ବୀର ଅଭିମନ୍ୟୁ। ବୟସରେ ତ ସାନ, କିନ୍ତୁ ତାଙ୍କର ବୀରତ୍ୱ ବିଷୟରେ କିଏ ବା ନ ଜାଣେ? ଆଉ ଶେଷରେ ସେ ଦ୍ରୌପଦୀଙ୍କ ପାଞ୍ଚ ପୁଅଙ୍କ କଥା କହୁଛନ୍ତି, ଯେଉଁମାନଙ୍କୁ ଦ୍ରୌପଦେୟ କୁହାଯାଏ। ଏମାନେ ହେଉଛନ୍ତି ପାଣ୍ଡବମାନଙ୍କର ନୂଆ ପିଢ଼ି, ଯେଉଁମାନେ ଯୁଦ୍ଧ ପାଇଁ ପୂରାପୂରି ପ୍ରସ୍ତୁତ। ଏ ସମସ୍ତଙ୍କ ନାଁ ନେବା ପରେ ଦୁର୍ଯ୍ୟୋଧନ ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ ଶବ୍ଦଟି ହେଉଛି ମହାରଥୀ। କିନ୍ତୁ ଏହାର ପ୍ରକୃତ ଅର୍ଥ କ'ଣ? ଏତେ ସାଧାରଣ ଶବ୍ଦ ତ ନୁହେଁ ଏଇଟା। ମହାରଥୀ ଏମିତି ଯୋଦ୍ଧାଙ୍କୁ କୁହାଯାଏ, ଯିଏ ଏକା ଏକା 10,000 ଯୋଦ୍ଧାଙ୍କ ସହ ଲଢ଼ିବାର କ୍ଷମତା ରଖନ୍ତି। ଭାବିପାରୁଛନ୍ତି? ଏହା ଖାଲି ଗୋଟେ ପଦବୀ ନୁହେଁ, ଏହା ହେଉଛି ଅସାଧାରଣ ସାମର୍ଥ୍ୟର ଗୋଟେ ପରିଚୟ। ଦେଖନ୍ତୁ, ମହାରଥୀ ହେବା ମାନେ ଖାଲି ବାହୁବଳୀ ହେଲେ ଚଳିବନି। ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ଅସୀମ ଶକ୍ତି ତ ଦରକାର, କିନ୍ତୁ ତା ସହିତ ଦରକାର ଅତୁଳନୀୟ କୌଶଳ, ମାନେ ଜବରଦସ୍ତ ସ୍କିଲ୍। ଆଉ କ'ଣ? ଶ୍ରେଷ୍ଠ ବୁଦ୍ଧି, ଷ୍ଟ୍ରାଟେଜି ବନେଇବାର କ୍ଷମତା। ଆଉ ସବୁଠୁ ବଡ଼ କଥା ହେଲା ପରମ ସାହସ। ଏସବୁ ମିଶିଲେ ଯାଏ ଜଣେ ପ୍ରକୃତ ମହାରଥୀ ହୁଏ। ହେଲେ ଗୋଟେ କଥା ଟିକେ ଭାବିବାର ଅଛି। ଏତେ ବଡ଼ ବଡ଼ ଯୋଦ୍ଧାଙ୍କ ଭିତରୁ ଦୁର୍ଯ୍ୟୋଧନ କାହିଁକି ବିଶେଷ କରି ଏଇ ଯୁବକମାନଙ୍କର ନାଁ ନେଲେ, ଅଭିମନ୍ୟୁ ଆଉ ଦ୍ରୌପଦୀଙ୍କ ପୁଅମାନଙ୍କର ନାଁ? ହଁ, ଏହା ପଛରେ ଏକ ଗଭୀର କାରଣ ଅଛି। ଏଠାରେ ଦୁଇଟି ଶକ୍ତିଶାଳୀ ପ୍ରତୀକ ରହିଛି। ଗୋଟେ ପଟେ ଅଭିମନ୍ୟୁ, ଯିଏ ଯୁବଶକ୍ତିର ପ୍ରତୀକ। ସେ ଦେଖେଇ ଦେଉଛନ୍ତି ଯେ ସାହସ ଆଉ ଜ୍ଞାନ ପାଇଁ ବୟସ କିଛି ନୁହେଁ। ଆଉ ଅନ୍ୟପଟେ ଦ୍ରୌପଦୀଙ୍କ ପୁଅମାନେ, ଯେଉଁମାନେ ଧର୍ମର ପରମ୍ପରାର ପ୍ରତୀକ। ସେମାନେ ଏହା ଦର୍ଶାଉଛନ୍ତି ଯେ ପାଣ୍ଡବମାନଙ୍କର ଧର୍ମ ପାଇଁ ଯେଉଁ ଲଢ଼େଇ, ତାକୁ ଆଗକୁ ନେବା ପାଇଁ ପରବର୍ତ୍ତୀ ପିଢ଼ି ମଧ୍ୟ ପ୍ରସ୍ତୁତ। ଆଚ୍ଛା, ଏବେ ଆସନ୍ତୁ କାହାଣୀର ମୋଡ଼ ବଦଳେଇବା। ଦୁର୍ଯ୍ୟୋଧନ କ'ଣ କହିଲେ, ତାହା ତ ଆମେ ବୁଝିଗଲେ, କିନ୍ତୁ ପ୍ରଶ୍ନ ହେଉଛି, ସେ କାହିଁକି ଏମିତି କହିଲେ? ଏହା ପଛରେ ତାଙ୍କର ପ୍ରକୃତ ମାନସିକ ସ୍ଥିତି କ'ଣ ଥିଲା? ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଇୟା, ସେମାନଙ୍କ ଭିତରୁ କେତେଜଣ ତ ବୟସରେ ସାନ ଥିଲେ, ଅଭିଜ୍ଞତା ବି କମ୍ ଥିଲା। ତାପରେ ବି ଦୁର୍ଯ୍ୟୋଧନ କାହିଁକି କହିଲେ ଯେ ସମସ୍ତେ ହିଁ ମହାରଥୀ? ଏହି ଦୁଇଟି ଶବ୍ଦ ଭିତରେ ହିଁ ସବୁ ରହସ୍ୟ ଲୁଚି ରହିଛି। ସର୍ବେ ଏବ, ମାନେ ସମସ୍ତେ ହିଁ। ଏଇଟା ହିଁ ଦୁର୍ଯ୍ୟୋଧନଙ୍କ ମନର ଅବସ୍ଥାକୁ ବୁଝିବାର ଚାବିକାଠି। ଏହି ଛୋଟ ଶବ୍ଦ ଭିତରେ ତାଙ୍କର ପୂରା ଭୟ ଲୁଚି ରହିଛି। ଏହାର ମୂଳ କାରଣ ହେଉଛି ଡର, ଭୟ। ସେ ଯାହା କହୁଥିଲେ, ତାହା କେବଳ ଏକ ସାମରିକ ଆକଳନ ନଥିଲା, ବରଂ ନିଜ ଭିତରର ଅସୁରକ୍ଷିତ ଭାବନାର ପ୍ରତିଫଳନ ଥିଲା। ସେ ନିଜ ଶତ୍ରୁମାନଙ୍କୁ ବାସ୍ତବତାଠାରୁ ବହୁତ ଅଧିକ ଶକ୍ତିଶାଳୀ ଭାବୁଥିଲେ। ଆଉ ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଜଣେ ନିଜ ପ୍ରତିଦ୍ୱନ୍ଦ୍ୱୀର ଶକ୍ତିକୁ ବଢ଼େଇ ଚଢ଼େଇ ଦେଖେ, ଏହାର ଅର୍ଥ ହେଉଛି ନିଜ ଭିତରର ଆତ୍ମବିଶ୍ୱାସ କମିଯାଉଛି। ଦୁର୍ଯ୍ୟୋଧନଙ୍କ ସହ ଠିକ୍ ସେଇଆ ହିଁ ହେଉଥିଲା। ତେବେ ଏହି ପ୍ରାଚୀନ ଯୁଦ୍ଧକ୍ଷେତ୍ରରୁ ଆମେ ଆଜିର ଜୀବନ ପାଇଁ କ'ଣ ଶିଖିପାରିବା? ଦୁର୍ଯ୍ୟୋଧନଙ୍କର ଏହି ଭୁଲ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଶିକ୍ଷା ଦେଇଥାଏ। ତେବେ ଏ ପୁରା ଆଲୋଚନାରୁ ଆମ ପାଇଁ କ'ଣ ଶିଖିବାର ଅଛି? ତିନିଟା ଜିନିଷ। ପହିଲା କଥା, ପ୍ରକୃତ ଶକ୍ତି ସାହସ ଆଉ ଜ୍ଞାନରେ ଥାଏ, ଖାଲି ବୟସ ବା ପଦବୀରେ ନୁହେଁ। ଦୁଇ ନମ୍ବର କଥା ହେଲା, ଦୁର୍ଯ୍ୟୋଧନଙ୍କ ଭଳି ଭୁଲ କରିବାନି। ମାନେ ନିଜର ଚ୍ୟାଲେଞ୍ଜକୁ ଆବଶ୍ୟକତା ଠାରୁ ଅଧିକ ବଡ଼ ଭାବିବାନି। ଆଉ 3 ନମ୍ବର, ଯାହା ସବୁଠୁ ଜରୁରୀ, ନିଜ କ୍ଷମତା ଉପରେ, ନିଜ ସାମର୍ଥ୍ୟ ଉପରେ ପୁରା ଭରସା ରଖିବା। ତେବେ ଶେଷରେ ଗୋଟିଏ କଥା, ଆଗକୁ ଯେବେ ବି କୌଣସି ବଡ଼ ସମସ୍ୟା ସାମ୍ନାକୁ ଆସିବ, ଥରେ ନିଜକୁ ପଚାରିବା, ଆମେ ପରିସ୍ଥିତିର ପ୍ରକୃତ ଚିତ୍ର ଦେଖୁଛେ ନା ନିଜ ଭୟର ଚଷମା ଲଗେଇ ଦୁର୍ଯ୍ୟୋଧନଙ୍କ ପରି ସବୁ କିଛିକୁ ବଡ଼ କରି ଦେଖୁଛେ? ଏହି ପ୍ରଶ୍ନର ଉତ୍ତର ହୁଏତ ବହୁତ କିଛି ବଦଳେଇ ଦେଇପାରେ।